ମୁଖ୍ୟ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ଆଜିର ଖବର ଭିତରେ ରହିଛି ଫାଶୀ, ବ୍ୟାଙ୍କ, ରାଜନୀତି, କଳା ଟଙ୍କା, କରୋନା, ଖେଳ। ଆ ପରେ ବି ଆହୁରି ଅଧିକା କିଛି ରହିଛି, ଆସନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। March 20 5:30 ଘୋଷଣା ହେଲା ନିର୍ଭୟା ଅଭିଯୁକ୍ତଙ୍କର ନୂତନ ଫାଶୀ ତାରିଖ, ଯାହା ଆଗରୁ ସମସ୍ତଙ୍କ ପାଇଁ ୱେଟିଂ ଥିଲା। ଥରେ ଘୋଷଣା ହୋଇଥିଲା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଥିବା 4 ଦୋଷୀଙ୍କୁ ନୂତନ ଫାଶୀ ତାରିଖ। March 20 5:30 ସମୟରେ 4 ଅଭିଯୁକ୍ତଙ୍କୁ ଫାଶୀକୋଟରେ ଝୁଲାଇବା ପାଇଁ ନିର୍ଦ୍ଦେଶ ଦେଲେ ପଟିଆଲା ହାଉସ୍ କୋର୍ଟ। ଦୋଷୀମାନଙ୍କର ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ଏହି ଫାଶୀ ତାରିଖ ସେମାନଙ୍କ ପାଇଁ ଶେଷ ଫାଶୀ ତାରିଖ ହେବ ବୋଲି ଆଶା କରାଯାଉଛି। ତାପରେ ରହିଛି କରୋନା ଆତଙ୍କ, ସ୍କୁଲ ପିଲାଙ୍କୁ ସତର୍କ କରାଇବାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ବର୍ତ୍ତମାନ ଏହା ବହୁତ ବଡ଼ ଭୟ ଆତଙ୍କ ସୃଷ୍ଟି କରିଛି, ସମସ୍ତଙ୍କୁ ସଚେତନ ହୋଇ ରହିବାକୁ ପଡ଼ିବ। ବିଶ୍ୱରେ କରୋନାକୁ ନେଇ ସୃଷ୍ଟି ହୋଇଛି ଆତଙ୍କ, ଏହା ଧୀରେ ଧୀରେ ଭାରତରେ ମଧ୍ୟ କରୋନା ଭାଇରସ୍ରେ ପ୍ରଭାବ ଦେଖିବାକୁ ପରେ ବଢ଼ିବାର ଚିନ୍ତା ଲାଗିଛି। ତେଣୁ ରାଜ୍ୟ ସରକାର ସ୍କୁଲ ପିଲାଙ୍କୁ କିଛି ଗାଇଡ଼ଲାଇନ୍ ଦ୍ୱାରା ସତର୍କ କରାଇଛନ୍ତି। ଧୀରେ ଧୀରେ ଭାରତରେ ମଧ୍ୟ କରୋନା ଭାଇରସ୍ର ଆକ୍ରାନ୍ତର ସଂଖ୍ୟା ବଢ଼ି ବଢ଼ି 30 ପହଞ୍ଚିଲାଣି। ତେବେ ଓଡ଼ିଶାରେ ଏଯାଏ କରୋନା ଆକ୍ରାନ୍ତ ବ୍ୟକ୍ତି ନଥିବା ସତ୍ତ୍ୱେ ସଚେତନ ରହିବାକୁ ପଡ଼ିବ। ତେଣୁ ସ୍କୁଲ ପିଲାଙ୍କୁ କରୋନା ସଂକ୍ରମଣରୁ ରକ୍ଷା ଦେବା ପାଇଁ ସତର୍କତାର ସହ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ତାପରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। କାଲି ଯେଉଁ ଥିଲା ବିଜୁବାବୁଙ୍କ ଜୟନ୍ତୀ, ସେହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ପକ୍କା ଘର ବାଣ୍ଟିବେ ବୋଲି କହିଥିଲେ। ତାକୁ ନେଇ କିନ୍ତୁ ବିଜେପି ଆଜି ସାମ୍ବାଦିକ ସମ୍ମିଳନୀ ବସେଇଛି, କ'ଣ କହିଛି ଆସନ୍ତୁ ଦେଖିବା। ବିଜୁବାବୁଙ୍କ ଜୟନ୍ତୀ ସରକାର ମିଛ କହିଛନ୍ତି, ନିଜେ 25 ଘର କରିଥିବା ନେଇ କହୁଥିଲେ ବି 21 ଘର ପାଇଁ କେନ୍ଦ୍ର ସରକାର ଅର୍ଥ ଦେଇଛନ୍ତି। ଯୋଗ୍ୟ ହିତାଧିକାର କାର୍ଡ଼ ଦେବାକୁ ବିଜେଡ଼ି କିଏ, ଏହା ସରକାରୀ କାର୍ଯ୍ୟକ୍ରମ, ରାଜନୈତିକ ଡ୍ରାମା କରୁଛନ୍ତି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି। ରହିଛି ଫାଇନ୍ ଆଦାୟରେ ରେକର୍ଡ଼ କଲା ବୌଦ୍ଧ RTO। ବର୍ତ୍ତମାନ ସମସ୍ତଙ୍କୁ ଜଣାଥିବ, ବର୍ତ୍ତମାନ ବହୁତ ଜୋରେ ମାନେ ଚାଲିଛି ଚେକିଂ ସବୁ ରାଜ୍ୟ ସାରା। ତେଣୁ March 1 ନୂଆ ମୋଟରଯାନ ଆଇନକୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଟ୍ରାଫିକ୍ ଚେକିଂକୁ ନେଇ ମଧ୍ୟ ଜୋରଦାର କରାଯାଇଛି। ନୂଆ ମୋଟରଯାନ ଆଇନ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରାଯାଉଛି, କିନ୍ତୁ କାଲି ବୌଦ୍ଧରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ବସ୍କୁ ଫାଇନ୍ କରାଯାଇଥିବା ଜଣାପଡ଼ିଛି। ଏକ ଘରୋଇ ବସ୍କୁ 6,72,445 ଫାଇନ୍ ଦେବାକୁ କୁହାଯାଇଛି ବା କଟାଯାଇଛି। ପରେ ରହିଛି ଭାଙ୍ଗିଲା ୟେସ୍ ବ୍ୟାଙ୍କର ବୋର୍ଡ଼, ଉଠାଣ ସୀମା 50,000 ନିର୍ଦ୍ଧାରଣ କଲା ରିଜର୍ଭ ବ୍ୟାଙ୍କ। ଯଦି ଆପଣଙ୍କର କୌଣସି ୟେସ୍ ବ୍ୟାଙ୍କରେ ଖାତା ଅଛି ତାହେଲେ ଦେଖିଦିଅନ୍ତୁ ନ୍ୟୁଜ୍ଟାକୁ। ରିଜର୍ଭ ବ୍ୟାଙ୍କ ନଗଦ ସଙ୍କଟ ପାଇଁ ସଂଘର୍ଷ କରୁଥିଲା ବେଳେ ୟେସ୍ ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳକୁ ଭଙ୍ଗ କରିଛି। ଏଥିସହିତ RBI ଗୁରୁବାର ବ୍ୟାଙ୍କ ଜମାକାରୀଙ୍କ ଉପରେ 8,000 ସୀମା ସହ ବ୍ୟାଙ୍କର ଆର୍ଥିକ କାରବାର ନେଇ କିଛି କଟକଣା ଲାଗୁ କରିଛି। କେନ୍ଦ୍ରୀୟ ବ୍ୟାଙ୍କ ଆଗାମୀ ଆଦେଶ ଯାଏ ବ୍ୟାଙ୍କର ଗ୍ରାହକଙ୍କ ପାଇଁ 8,000 ସୀମା 50,000 କରିଛି। ଏହି ବ୍ୟାଙ୍କର ଗ୍ରାହକମାନେ ଆସନ୍ତା 1 50,000 ଅଧିକ ନିଜର ଖାତାରୁ ଉଠାଇ ପାରିବେ ନାହିଁ। ତାପରେ ରହିଛି ଆସନ୍ତା 7 ମାନେ କାଲି ବସିବ କଳା ଟଙ୍କା ସମ୍ପର୍କିତ SIT ବୈଠକ। କଳାଧନ ଉପରେ ଲାଗିବ ରୋକ, ଆସନ୍ତା 7 ବସିବ କଳା ଟଙ୍କା ସମ୍ପର୍କିତ SIT ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରାଜିତ ପଶାୟତଙ୍କ କଟକ ବାସଭବନରେ ଆସନ୍ତା 7 ବସିବ ବୈଠକ। ଏହି SIT ବୈଠକରେ କଳାଧନ ସମ୍ପର୍କିତ ଆଲୋଚନା କରାଯିବ। ଏହି ବୈଠକରେ ବିଭିନ୍ନ ତଦନ୍ତକାରୀ ସଂସ୍ଥାର ଅଧିକାର ଯୁଗ ମଧ୍ୟ ଦେବାର ପ୍ରସ୍ତୁତ ରହିଛି। ତାପରେ ରହିଛି ବର୍ଷା ଦେଲା ଭାରତୀୟ ମହିଳା ଦଳଙ୍କୁ ଫାଇନାଲରେ ଟିକେଟ୍। ଭାରତୀୟ ମହିଳା ଦଳକୁ ଫାଇନାଲରେ ପହଞ୍ଚାଇଛି ବର୍ଷା। ବିନା ଖେଳରେ ଫାଇନାଲରେ ପ୍ରବେଶ କଲା ଭାରତୀୟ ମହିଳା ଦଳ। ଚଳିତ ମହିଳା 20 ବିଶ୍ୱକପ୍ ଅପରାଜୟ ଥିବା କାରଣରୁ ଭାରତ ଫାଇନାଲରେ ପହଞ୍ଚିଥିବା ଜଣାଯାଇଛି। ପ୍ରଥମ ଥର ଲାଗି ମହିଳା 20 ଫାଇନାଲରେ ପହଞ୍ଚିଛି ଭାରତ। କାଲି ଇଂଲଣ୍ଡ ସହ ଭାରତର ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ବର୍ଷା ହେବା ଫଳରେ ସେମିଫାଇନାଲ ମ୍ୟାଚ୍ ବାତିଲ ହୋଇଯାଇଛି। ତାପରେ ରହିଛି IIT ଦିଲ୍ଲୀ ବମ୍ବେ ବିଶ୍ୱର ଶ୍ରେଷ୍ଠ 50 ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ସ୍ଥାନ ପାଇଛି। ଶ୍ରେଷ୍ଠ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ IIT ଦିଲ୍ଲୀ ଓ ବମ୍ବେକୁ ସ୍ଥାନ ମିଳିଛି। QS ୱାର୍ଲଡ ରେକିଙ୍ଗ ବିଶ୍ୱର ଜଣାଶୁଣା ଇଞ୍ଜିନିୟରିଂକୁ ନେଇ ଏକ ସର୍ଭେ କରାଯିବା ପରେ ତାଲିକା ପ୍ରସ୍ତୁତ ହୋଇଛି। ଏହି ସଂସ୍ଥା ଦ୍ୱାରା ହୋଇଥିବା ସର୍ଭେ ମୁତାବକ IIT ବମ୍ବେକୁ 44 ରଖାଯାଇଛି। ସେହିଭଳି ତାଲିକାରେ ଦିଲ୍ଲୀର ସ୍ଥାନ ହେଉଛି 47। ଗତବର୍ଷ IIT ଦିଲ୍ଲୀ 61 ସ୍ଥାନରେ ଥିବା ବେଳେ IIT ବମ୍ବେ 53 ସ୍ଥାନରେ ଥିଲା। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।